काम सब तो सरला मैं फटाफट पैकिंग करी तो कमेंट करूँ मत कमेंट करूँ प्रथम क्षमा करदे तंती मोर पूरा बसी जा कफ जाके रोच भले कथा कर प्रथम से क्षमा करदे बहुत लोग लिखी बहुत लोग गोटे झील लिखी जे मौसी कहतु मान से अधिकार सब्यस्त करसी कहतु शाशु बहू का संपर्क कि जमी सब शाशु बहू भल चलिए शाशु कौन जानी शाशु बहू संपर्क विषय कौन जानी कौन बा कह कि मुझे कह गोटे हाथ ताली बाजे ताली कम बाजे दुईटा हाथ दरकार शाशु भल हवा दरकार बोहू भी भल हवा दरकार कहीं जड़े भल हो जाने खराब हेल्ले हमन से बेचाड़िया धर आमे भी मुझे भाभी मुझे तो के बोहू बोल कर भावनी मु झी बोल भाभी जिते बड़े से मो घर को बोहू हो आस बोहू से झील बोली भावी मो बोहू बोल कि मो मन के आसीन कि आज पर्यंत भी आसीन तेणु आम जो झील जन्म करेंगे आम जो झील जन्म कर पर घर को देदेले पर घर जो झील आणले आम ताकूम निजर भावान केमी आर भी कौन निजर आम निज पुटी लगे आम बोहू करके आम गोत्र पूरेबा आम पु बाहरी आसला आम गोत्र पशिव आम आमको उत्तराधिकारी दब आमको भी संभाल आम शाशु शशुर आमको भी संभाल तेल से पर है कमी समस्त पु खोजती पुत नर्क नर्क रु जे उधार करे से होची पुत्र पुत नर्क कौन किए देखी आम जो कर्म करवा से फल आम लास्ट पर्यंत आम भोग करवा से जीवन शेष समय रे जो आम खटर पड़ी रहा कि उठी नपर कि झाड़ा परिश्रा होकू किए कर पु खोजती कि कौ पु करे कि सब बोहू कै से पर झील ही कै आम जहाँ पर बोली कौच से पर झीटे ही सब कर तेणु आम पर कहीं भाविबा आम निज झी भावे से आमको निज माँ बोली भाव तेणु माँ झीर संपर्क हो खुशी से चलानी कहीं आउ सब घर अशांति सृष्टि हबार कारण कहीं हाँ गोटे कथा जदि दुई जन रिलेशन भल न रही ना से घर के शांति विशेष कर शास्ति दबा शास्ति पर झी को दौन अजाणत पु को दौ ये भल भाव जानतु कहीं झीटी जिते कष्ट आम ठारू सी जा कह से कांदिक पु को कह जो गेलगसर पु आमर ताकू शुणिक जी तार भविष्य बर्तमान से केते संभाल दिने ना दिने मुह खोल कह सतरे गुढ़ रहस्य दिने ना दिने मुह खोल कह बो ये कौन होपर घर जो पल जाऊँ तुम्हें जहाँ कर सेटा कौन भल लगे मुझे शुणा के भल लगे तेणु आम माँ झील भाया रहा सब बोहू को भी कौच खाली शाशु नुह बोहू को भी कौच ठीक अच्छे भल कि स्नेह आदर तो बोहू मैंने से जिन ठीक नापर आउरी गोटे कथा शुण माँ आगर जो बाकी जाऊ समस्त पचार तो शाशु भल से तो भल कि मत से तार उत्तर दूसरा एवं पचार तो मान शाशु शाशु भल कि बोहू भल ए पचार बोहू भल
दुनियाटा भी ओलटा हो जाइए आ जदि का भा मो बो भाया बो मिलूर जानकू से भाग्यवती ସେଇଟା ଶୁଣନ୍ତୁ ଆପଣ ଯୋଉ ଜିନିଷଟା କହିଲେ ମୂଳରୁ ହିଁ ହଉଛି କି ଦୁଇଟା ପଟରୁ ରିଲେସନ ଆଉ ମତେ ଲାଗିବ ଗୋଟେ ଜିନିଷ ଇଗୋକୁ ଯଦି ମଝିରେ ନେଇ ଆସିଲ ଦେଖନ୍ତୁ ଗୋଟେ ସିମ୍ପଲ ଏକ୍ସାମ୍ପଲ ଆଜି ମୋ ପାଇଁ ଗୋଟେ ଜିନିଷ ବାବୁ ନେଇକି ଆସିଲେ ସେ ଜିନିଷଟା ଦେଖିକିରି ଯଦି ବୋଉଙ୍କ ମନରେ ହଁ ସିଏ କଣ ତା ସ୍ତ୍ରୀ ପାଇଁ ନେଇକି ଆସିଲା ମୁଁ ତାକୁ ଏତେ ପାଠ ପାଠ ପଢେଇ ଏତେ ମଣିଷ କଲି ମାନେ ମୋ ସିମ୍ପଲ ଲାଙ୍ଗୁଏଜରେ ମୁଁ କହୁଛି ତ ଏତେ ମଣିଷ କଲି ଦେଖିଲା ବେଳକୁ ତା ସ୍ତ୍ରୀ ପାଇଁ ନେଇକି ପଳେଇ ଆସିଲା ମୋ ପାଇଁ କିଛି ନାହିଁ ସେଥିରେ ମୁଁ ବହୁତ ଖୁସି ଅଛି 100% ଖୁସି ମୁଁ ଅଛି କାରଣ ମୁଁ ବହୁତ ପିନ୍ଧିବ ତାକୁ ହଁ ସେଠି ଯଦି ଆମେ ଈର୍ଷା କରିବା ଦେଖ ତା ସ୍ତ୍ରୀ ଲାଗି ଅଣେଇ ଦେଉଛି ଆଉ ମୋ ଲାଗି କଲାକୁ ଜନ୍ମଦିନକୁ ଖଣ୍ଡେ କରିବ ଆମର ଖଣ୍ଡେ ନିହା ବେଳ ଆମେ ପାଞ୍ଚ ଖଣ୍ଡ ପିନ୍ଧିବା ଠିକ୍ ନୁହେଁ ବହୁ ପାଞ୍ଚ ଖଣ୍ଡ ପିନ୍ଧିଲେ ଆମେ ଦେଖିବା ତ ଖୁସି ହବା ସେଇଟା ହେଉଛି କଥା ସେଇଟା ବହୁ ଶାଶୁମାନଙ୍କ ପାଇଁ ଆପଣ ଆଉ ବୋହୂମାନେ ଗୋଟିଏ କଥା ମୁଁ କହିବି ଦେଖନ୍ତୁ ସମସ୍ତେ କହନ୍ତି ଝିଅ ଭଲ ପୁଅ ହେଲେ ବୋହୁ ହବ ବୋହୁ ହେଲେ ଘରେ ଅଶାନ୍ତି ସୃଷ୍ଟି ଯେଉଁ ଝିଅ କଥା କହୁଛନ୍ତି ସିଏ ବି ତ କାହାର ବୋହୁ ନା ସେ ଯଦି ବାପା ମାଆଙ୍କୁ ହୃଦୟ ଭରା ସ୍ନେହ ଦେଇପାରୁଛି ତାହେଲେ ସେ ଶାଶୁ ଶ୍ୱଶୁରଙ୍କୁ କାହିଁକି ଦେଇପାରିବନି କାରଣ କ'ଣ ତା ବାପା ମାଆଙ୍କୁ କେତେବେଳେ ଗାଳି ଦିଅନ୍ତିନି ତାକୁ ମୋ ବୋଉ ଭୁଲ କରି କ'ଣ ତାକୁ କହୁନି ତାହେଲେ କ'ଣ ସେ ମୋତେ ପର କରିଦେବ ପର ବାବୁରେ ମୋତେ କହୁଛନ୍ତି ବାପା ମା କେତେ ଗାଳି କରିଥାନ୍ତି କେତେ ଭୁଲ ଥାଏ କେତେ ଭୁଲ କେତେ ମାଡ ବି ଖାଇଛି ଆଜିକାଲି ତ କୋଉ ଶାଶୁଙ୍କର ଯଦି ଆପଣ ସେଇ ହିସାବରେ ଭାବିବେ କି ନା ମୋ ବାପା ମା ମୋତେ ଗାଳି କଲେ ତାହେଲେ ଆପଣଙ୍କୁ ସେ ଗାଳିଟା କିଛି ଲାଗିବନି ନିଜେ ସୁଧାରିଲା ଭଳିଆ ଲାଗିବ ଯଦି ଭାବିବେ ମୋତେ ତାନା ମାରୁଛନ୍ତି ତାଙ୍କ ଝିଅକୁ ଏମିତି କହୁଛନ୍ତି ମୋତେ ଏମିତି କହୁଛନ୍ତି ତାଙ୍କ ଝିଅ ଭୁଲ କଲେ ତ କାହିଁ କହୁନାହାନ୍ତି ମୋତେ କାହିଁ କହିଲେ ଯଦି ଏଇ ସେନ୍ସରେ ଜିନିଷ ଗୁଡାକ ନେବେ ତାହେଲେ କେବେ ବି ଲାଇଫରେ ଶାନ୍ତି ନାହିଁ ସବୁବେଳେ ହିଁ ଲାଗିବ କି ମାନେ ଡିଫରେନ୍ସିଏଟ୍ ଆପଣ ହିଁ ନିଜେ କରିବେ ଆଉ ଗୋଟିଏ ଜାଗାରେ ଦୁଇ ଜଣଙ୍କୁ ଠିଆ କରିଦେବେ ଝିଅ ଆଉ ବୋହୁ ସେଟା ଦୁଇଟା ଆଖି ଜଣଙ୍କ ସମ୍ମାନ ଥିବ ଯଦି ସେ ଘରେ ଶାନ୍ତି ହେବ ଆଉ ଝିଅ ଆସି ମୋ ଘରେ ମାମଲତି କରୁ ମୋ ବୋହୁ ଯାଆନ୍ତୁ ତା ପର ଝିଅ ସେ ତାଙ୍କ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ ସେ କ'ଣ କଥାବାର୍ତ୍ତା କରିବେ ମୋ ଘରେ କାହିଁ କଥାବାର୍ତ୍ତା କରିବ ବୋହୁ ମୋ ଝିଅ ଆସି କଥାବାର୍ତ୍ତା କରିବ ସେ ଘରେ କେ ଶାନ୍ତିରେ ରହିବ ଆପଣମାନଙ୍କୁ ଯୋଉ ଜିନିଷ ଗୁଡା ବୋହୁ କହୁଛନ୍ତି ନା ସେଗୁଡାକ ସବୁ ତାଙ୍କର ନିଜର ମାନେ ଯିଏ ଯାହା ସେ ତାଙ୍କ ଏତେ ବର୍ଷ ଜୀବନରେ ଏକ୍ସପିରିଏନ୍ସ କରିଛନ୍ତି ଝିଅ ଶ୍ରଦ୍ଧାରେ ଆସିବେ ଶ୍ରଦ୍ଧାରେ ରହିବେ ଖୁସିରେ ରହିବେ ମାସେ ରହନ୍ତୁ ଦୁଇ ମାସ ରହନ୍ତୁ ଛଅ ମାସ ଚାରି ମାସ ରହନ୍ତୁ କିଛି ଚିନ୍ତା ନାହିଁ କିନ୍ତୁ ମାମଲତି କରିବା ଉଚିତ ନୁହେଁ ଆଜି ମା ଝିଅ ମିଶିକିରି ମାମଲତି କରିକି ବୋହୁଟାକୁ ଦଣ୍ଡ ଦେବୁ ଏଇଟା ଭଲ ନୁହେଁ ଠିକ୍ ନୁହେଁ ଏ କଥା ଝିଅ ଝିଅ ସ୍ଥାନରେ ବୋହୁ ବୋହୁ ସ୍ଥାନରେ କିନ୍ତୁ ବୋହୁକୁ ବି ଝିଅ ଭଳି ଦେଖିବା ଉଚିତ ସେଇସବୁ ଜିନିଷ ଗୁଡାକ ଆପଣମାନେ ଭାବନ୍ତି କି ଗୋଟେ କିଛି ସିକ୍ରେଟ୍ ଅଛି ସେମିତି କିଛି ସିକ୍ରେଟ୍ ତ ମାନେ ମୋତେ ତ ଜଣା ନାହିଁ ମୁଁ ଜାଣିନି କାହା ଲାଇଫରେ କ'ଣ ଚାଲିଛି ବଟ୍ ମୋତେ ଲାଗେ କି ଜିନିଷଟା ଅଛି ବୋ ଆଉ ଗୋଟେ ସିମ୍ପଲ୍ ଜିନିଷ ମୋର କଲିଗ୍ ମାନେ ଥିଲେ ଆମେମାନେ ଅଫିସରେ ବସି କଥା ହଉଥିବୁ ହଁ ଯେତେବେଳେ ମୁଁ ଯାଇକି ପହଞ୍ଚେ ମୁଁ କହିବି କି ଆଜି ସକାଳୁ ମୁଁ ଏତିକି ଏତିକି ରୋଷେଇ କଲି ନେଇକି ଆସିଛି ଖାଇବା ପାଇଁ ତ ଆମେ ବସି ଖାଉଥିବୁ ହଁ ତୁମର ସାସ୍ ଶ୍ୱଶୁର ତୁମର ସାଥ ରହିତେ ହେ ଆରେ ତାପରେ ତୁମେ କୋଉଠି ରହୁଛ ମୁଁ ମୋ ବାପା ମାଙ୍କ ପାଖରେ ମାନେ ଏଠିକାର କଲଚର ଯୋଉଟା ଏଠି ତ ପ୍ରାୟ ଯାଇକି ବାପା ମାଙ୍କ ପାଖରେ ଥାନ୍ତି ମୁଁ ମୋ ବାପା ମାଙ୍କ ପାଖରେ ଅଛି ତୁମର ସାସ୍ ଶ୍ୱଶୁର ଆଗେ ରହିତେ ମାନେ ଯେମିତି ଘରେ ବସିଛନ୍ତି ହେଲା ତ କାଇଣ୍ଡ ଅଫ୍ ଇଣ୍ଟରପ୍ରିଟେସନଟା ସେଇଭଳିଆ ରହେ କି ମୁଁ ମୋ ବାପା ମାଙ୍କ ପାଖରେ ରହିଲେ ମୁଁ କମ୍ଫର୍ଟ କିନ୍ତୁ ମୁଁ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ଯଦି ରହିଲି ତାହେଲେ ସେଇଟା ବହୁତ ମାନେ ଖରାପ ହାଲତ ମୁଁ 5ଟାରୁ ଉଠି ରୋଷେଇ କରି ତାଙ୍କୁ ଖାଇବାକୁ ଦେବି ମୋ ବାପା ମାଙ୍କ ପାଇଁ କିନ୍ତୁ ଦରକାର ପଡ଼ିଲେ ମୁଁ ସେ ଜିନିଷଟା କରିପାରିବି ଆଜି ମୁଁ ବାପା ମାଙ୍କ ପାଇଁ ହେଇପାରିବ ଶାଶୁ ଶ୍ୱଶୁରଙ୍କ ପାଇଁ କାହିଁ ନହେଇପାରିବ ସେଇଟା ହଉଛି କଥା ଆଜି ମୁଁ ମାଙ୍କ ଜନ୍ମ କରିକିରି କେତେ କଷ୍ଟ ଲାଳନ ପାଳନ କରିକିରି ଆପଣମାନଙ୍କର ଗୋଟେ ପୁଅ ହେଲା ବେଳକୁ ବୋହୁଙ୍କୁ କହୁଛି ଆପଣମାନଙ୍କର ଗୋଟେ ପୁଅ ହେଲେ କେତେ ଖୁସିରେ କେତେ ଆଦରରେ ଆପଣ ପାଳୁଛନ୍ତି
ହୁଏତ ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାକିରି କରିଥିବେ କି ଯାହା ବି ହେଉ, ନହେଲେ ଆମ ବୋଉ କଥା ବି ମୁଁ କହୁଛି, ସିଏ ତା ପିଲାଙ୍କୁ ବହୁତ ଆଜାଦରେ ବଢ଼ଉଛି। ମାନେ ଯେତେବେଳେ ଯେଉଁ କଥା କହିଲେ, ଯାହା କଲେ, ଯାହା ଖାଇଲେ, ଯାହା ପିନ୍ଧିଲେ, ଯାହା ବୁଲିଗଲେ, ଯାହା ସବୁ କିଛି ତାଙ୍କୁ ଭଲ ଭଲ ସ୍କୁଲରେ ପଢ଼େଇବି ଭଲ। କିନ୍ତୁ ଆମେ ସେସବୁ କରିପାରିନଥିଲୁ, କାହିଁକିନା ଆମର ଖୁବ୍ ତ କମ୍ ଦରମା, କିନ୍ତୁ ଆମେ କ'ଣ ସ୍ନେହ ଦେଇନଥିଲୁ? ସେ ସ୍ନେହ ଦେଇକି ତ ବଢ଼େଇଥିଲୁ, କିଛି ଦେଇନଥିଲୁ, ଧନ ଦେଇନଥିଲୁ, ବହୁତ ପଇସା ଖର୍ଚ୍ଚ କରିପାରିନଥିଲୁ, କିନ୍ତୁ ସ୍ନେହ ତ ଦେଇଥିଲୁ। ସ୍ନେହରେ କ'ଣ ସାନ ବଡ଼ ଅଛି କି? ସବୁ ବାପା ମା ସେଇ ଗୋଟେ ଜିନିଷ ସବୁଠୁ ଅଧିକ ଦେଇକି ତାଙ୍କ ଛୁଆମାନଙ୍କୁ ବଢ଼େଇଥାନ୍ତି, କିନ୍ତୁ ଯେତେବେଳେ ଧୀରେ ଧୀରେ ତୁମେ ତୁମର ପଇସା ଅଛି, ତୁମେ ରୋଜଗାର କରୁଛ, ଖେଳେଇ ଦଉଛ ଆଣିକି ଜିନିଷ, ମୋ ପୁଅ ଝିଅଙ୍କୁ ଦଉଛି ଏମିତି ରଖୁଛି, କିନ୍ତୁ ଆମେ ସେମିତି କରିନଥିଲୁ। ମୋ ପୁଅକୁ ମୁଁ ଟିଣା ଡବା ଦେଇକିରି ବସେଇ ଦଉଥିଲି, ସେ ଖେଳୁଥିଲା ସେଥିରେ, ତାର ମାନେ କ'ଣ ମୋର ସ୍ନେହ ନଥିଲା? ତ ସେଇ ସ୍ନେହଟାକୁ ସମ୍ମାନ ଦବାକୁ ପଡିବ। ମାନେ ଯେତେବେଳେ ପ୍ରକୃତ ଝିଅ ଯଦି ପାଠ ପଢିକିରି ଆସିଥିବ, ବୋହୁ ହେଇଥିବ, ସେ କଥାକୁ ଭାବିକିରି ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦବ। ଆଉ ଗୋଟେ ପଦେ ଅଧେ କଥାରେ ରିଲେସନକୁ ଖରାପ ଯଦି ଇନିସିଆଲି କରିଦେଲେ, ସେ କେବେ ଭଲ ହେଇପାରିବନି। ଦୁଇଟା କଂସା ଥିଲେ, ବାଜିବ ତ ନିଶ୍ଚୟ, ବାଜିଲେ ତ ଶବ୍ଦ ନିଶ୍ଚୟ ହବ ଢଙ୍କିରି। ଆଜି ତୁ ଭୁଲ କଲୁ, ମୁଁ କ'ଣ କହିଦେଲି? ଆଉ ମୋର ଯେଉଁ କଥାଟା ତୋ ମନକୁ ନଗଲା, ତୁ ମୋତେ ଯଦି କହିବୁ, ମୁଁ କହିବି ମୋତେ କାହିଁକି କହିଲା ମୋ ବୋହୁ? ସତରେ ତାକୁ ମୋ କଥାଟା ତା ମନକୁ ଗଲାନି ବୋଲି ସେ କହିଲା? ସେ କଥା ବି ମୁଁ ଭାବିବା ଦରକାର। ତୁ ଯେମିତି ମୋ କଥା ସମ୍ମାନ ଦେବୁ, ମୁଁ ତୋ କଥାକୁ ଭାବିବା ଦରକାର। ସେଇଟା ହେଉଛି ଦୁଇ ପଟରୁ ଅଣ୍ଡରଷ୍ଟାଣ୍ଡିଂ ସବୁବେଳେ ଜରୁରୀ। ଏମିତି ନୁହେଁ ଯେ ଜଣେ ସହିଯିବ ଆଉ ଜଣେ କହିଯିବ, ସେମିତି ନୁହେଁ। ତ ଏଇଟା ଆପଣଙ୍କୁ ମତେ ମୁଁ କହୁଛି, ଯଦି ଇନିସିଆଲ ଲେବୁଲରେ ଗୋଟେ ଘରେ ଆପଣ ଯୋଉ ହିସାବରେ ବଞ୍ଚିକି ଆସିଥିବେ, ମେ ବି ସେ ଘରେ ଆସିକି ଚାଲିଚଳନ ପୁରା ଅଲଗା ଥିବ। ତ ଆମକୁ ଯେହେତୁ ଭଗବାନ ସେ ଲାଇଫଟା ଦେଲେ, ଆମକୁ ଆକ୍ସେପ୍ଟ କରିକି ସେ ହିସାବରେ ଚଳିବାର ଅଛି। ଆମେ ଯଦି ସେଇଟାକୁ ହେଜିଟେଟ୍ କରିବା କି ନା ମୁଁ ସେ ଲାଇଫରେ ବଞ୍ଚୁଥିଲି, ମୁଁ ସେଠି ଏତେ ଆଜାଦ ଘୁମୁଥିଲି, ମୁଁ ଏଠି ଆସିକିରି ଶାଢ଼ୀ ଗହଣା ପିନ୍ଧି ପୁରା ମାନେ ବାନ୍ଧି ହେଇ ରହିବି, ତ ମୁଁ ରହିପାରିବିନି। ସେଇଟା ହେଇଗଲେ ତାହେଲେ ତ ଗୋଟେ ଲାଇଫର ଦୁଇଟା ଷ୍ଟେଜକୁ ଆମେ ଆସିଛେ ନା। କଥା କହିବି, ଯେତେବେଳେ ଇଏ ବୋହୁ ଆସିଲା ମୋ ଘରକୁ, ବ୍ୟାଙ୍କ ମ୍ୟାନେଜର, ମୁଁ ବ୍ୟାଙ୍କ ମ୍ୟାନେଜର ବୋଲିକି ଡରିନଥିଲି, କାହିଁକିନା ମୋ ଘରୁ ଗୋଟେ ଝିଅ ମୁଁ ଆଣୁଛି, କି ତାର କିଛି ଇଗୋ ନଥିଲା ଯେ ମୁଁ ବ୍ୟାଙ୍କ ମ୍ୟାନେଜର, ଆଉ ମୋତେ କେହି କିଛି କହିପାରିବେନି, ମୋତେ କିଛି, ସେ ଯେଉଁ ନମ୍ରତା ଆଜି ଦେଖୁଛନ୍ତି କାଲି ବି ସେଇ ନମ୍ରତା ଥିଲା। ଆଉ ଆଶା କରୁଛି ସବୁଦିନେ ଆମେ ଥିଲେ ବଞ୍ଚିଥିବା ପର୍ଯ୍ୟନ୍ତ ରହିବ ବୋଲିକିରି। ତ ସବୁବେଳେ ସମସ୍ତେ କମେଣ୍ଟସରେ ବହୁତ ଜିନିଷ ପଚାରି ଚାଲନ୍ତି, ଆମ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି ବୋଲି ମୋ ପୁଅ ଶାନ୍ତିରେ ଅଛି, ସେଇଟାକୁ ଆପଣ ଭାବିବେ। ଆପଣଙ୍କ ପୁଅକୁ ଖୁସି କେତେ ସ୍ନେହରେ ବଢ଼େଇଛନ୍ତି, ଆପଣ ଝିଅ ପୁଅ ଶାନ୍ତିରେ ରହିବା ଲାଗି ଚାହିଁଲେ ଶାଶୁଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଉଚିତ। ଗୋଟେ କଥା ହେଉଛି କି ମାନେ ଶାଶୁ ହୁଅନ୍ତୁ କି ବୋହୁ ହୁଅନ୍ତୁ, ଦି ଜଣଙ୍କୁ ଭାବିବାକୁ ପଡିବ କି ଯୋଉ ଲୋକଟାକୁ ଆମେ ସବୁଠୁ ଅଧିକ ଭଲ ପାଉ, ସେ ଲୋକଟା ଯଦି ଭଲରେ ରହିବ, ଶାନ୍ତିରେ ରହିବ, ତା ସହିତ ସୁସ୍ଥ ରହିବ, କାରଣ ଟେନସନ ପୁଳାଇ ଦେଲେ ସେ ଲୋକଙ୍କର ଲାଇଫଟା ବି ତ କମିଯାଏ ନା। ତ ପୁଳେ ଟେନସନ ନ ଦେଇକି କେମିତି ଶାନ୍ତିରେ ତାଙ୍କ ଜୀବନଟାକୁ ଯଦି ବଞ୍ଚେଇବାର ଅଛି, ତାହେଲେ ଡେଫିନେଟଲି କମ୍ପ୍ରମାଇଜ କୋଉଠି ନା କୋଉଠି କରିକି ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ କରିକି ରହିବାର ଅଛି। ଆଉ ଯାହା ବି ହେଲେ ଦି ଜଣଙ୍କ ଥଟ୍ ପ୍ରୋସେସ ସବୁବେଳେ ଅଲଗା, ବୋଉଙ୍କ ଥଟ୍ ଅଲଗା, ମୋ ଥଟ୍ ଅଲଗା, ତ ମୁଁ ତାଙ୍କୁ କନ୍ଭିନ୍ସ କରିବି, କିଛି ଜାଗାରେ ସେ ମୋତେ ମନା ବି କରିଦେଇପାରନ୍ତି। ତ ସେ ଜାଗାରେ ଏମିତି ନୁହେଁ ଯେ ସେ ମୋତେ ମନା କଲେ ଯଦି ସେ ଜିନିଷଟା ମୋ ପାଇଁ ବର୍ଡ଼ନ ହେଇଗଲା, ମୁଁ ତାଙ୍କ ସହିତ ବଞ୍ଚିପାରିବିନି, ସେଟା ନୁହେଁ। ଆଜି ମୋ ବାପା ମା ବୋଉ ମୁଁ ଘରୁ ଆସିଲା ପର୍ଯ୍ୟନ୍ତ ସେ ମୋତେ ଜିନ୍ସ ପିନ୍ଧେଇ ଦେଉନଥିଲେ, ତ ସେ ଜାଗାରେ ତ ପୁଣି ମୁଁ ବାନ୍ଧି ହେଇକି ରହିଥିଲି ନା, ତାର ମାନେ ନୁହେଁ ଯେ ମୋ ବାପା ମାଙ୍କୁ ଛାଡ଼ିଦେଇ ପଳେଇ ଆସିଥିଲି। ଆଜି ଯଦି ଶାଶୁ ଶ୍ୱଶୁର ସେ ଜାଗାରେ କହିଥାନ୍ତି ତୁ ପିନ୍ଧିନୁ, ତ ଠିକ୍ ଅଛି, ମୁଁ 2 ବର୍ଷ ବାହାଘର ପୂର୍ବରୁ 2 ବର୍ଷ ପିନ୍ଧିଥିଲି ଜିନ୍ସ, କାହିଁକି ନା ମୁଁ ବାହାରେ ଜବ୍ କଲି, ମୁଁ ପିନ୍ଧିବା ଷ୍ଟାର୍ଟ କରିଥିଲି। ଯଦି ବୋଉ ଆସିଲା ପରେ ମୋତେ ମନା କରିଦେଇଥାନ୍ତି, ଇଟ୍ସ ଓକେ, ସେ ଜିନିଷଟା ଆକ୍ସେପ୍ଟ କରିବାରେ କେତେ ଟାଇମ୍ ଲାଗିବ। ବୋଉ ଘରକୁ ଆସିଲା, ଆମେ କହିବା ଏଟା ପିନ୍ଧ ନା ଏଟା ଖାଏ ନା, ତାର କିନ୍ତୁ ପିନ୍ଧିବାରେ ମନ ଅଛି, ଖାଇବାରେ ବି ମନ ଅଛି। ଏକ୍ଜାମ୍ପଲ ଚିକେନ ଆମ ଘରକୁ ଆସେନି, ଆମର ରନ୍ଧା ହୁଏନି, ସେ ଇଏ ଦୁଇ ବୋହୁ ଗୋଟେ ଗୋଟେକୁ ତ କନଭର୍ଟ କରିଛନ୍ତି ମାନେ ବଡ଼ାର ବଡ଼ ବୋହୁର ତାର ସେ ଆଇଁଷ ଖାଉଥିଲା, ଇଏ ଆଦୌ କିଛି ଖାଉନଥିଲା। ଆକୁ ଆମେ ମାନେ ମୋ ପୁଅ
ମୋ ପୁଅ ତାକୁ ଖୋଇଛି ଜାଣିକିରି, ତ ଖୋଇ ଶିଖେଇଲା ହଉ ସେ ଯାହା ହଉ ଖୋଇ ଶିଖେଇଲା। ମୁଁ ତାକୁ ଏବେ ମନା କରିବି ଯେ ନା ଯାହା ଖାଇଲ ଖାଇଲ, ଯାହା କଲ କଲ, ଏବେଠୁ ବନ୍ଦ କରିଦିଅ ସବୁ। ତାକୁ କହିବି ତୁ ବଡ଼ ବୋହୁ ଖାଏ ନା, ଏ ତ ମୂଳରୁ କହିଥାନ୍ତି ତୁ ବଡ଼ ବୋହୁ ଖାଇବୁନି। ଆରେ ମୁଁ ମନା କରିବି, ତାର ତ ମନ ଅଛି ଖାଇବା ଲାଗି, ଆର ବି ମନ ଅଛି ଖାଇବା ଲାଗି, ଇଏ ଯିବେ ପୁଅ ସାଙ୍ଗରେ ମାର୍କେଟରେ ଖାଇଦେଇକିରି ଆସିବେ। ତା ଅପେକ୍ଷା ମୁଁ କାହିଁକି କହିବିନି ଯେ ତୁମେ ଖା କରିକିରି, ମୁଁ ନା ମୁଁ ଖାଇବିନି, ମୁଁ ଶୁଣିବିନି। ମାନେ ବୋଉଙ୍କ ଥଟ୍ ଯଦି ସେଇଟା, ମୋ ଥଟ୍ ହେଉଛି ଯଦି ମନା କଲେ ହଉ ଠିକ୍ ଅଛି, ଯଦି ସେ ଜିନିଷଟା ମନା କଲେ ଆଉ ଗୋଟେ କେଉଁ ଜିନିଷର ମଣିଷ ଭରପାଇ କରିଦେବ, ତ ମାନେ ଥଟ୍ଟା ସେୟାର କେ ମନା କରିଦେଇଛନ୍ତି ମାନେ ମୁଁ ଆଜି ଘରେ ପୁରା ନିଆଁ ଲଗେଇଦେବି କାହିଁ ମୋତେ ମନା କରିଦେଲେ, ସେ କଥା ତ ନୁହେଁ। ତ ଏମିତି ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିଲେ ହିଁ ଲାଇଫ୍ ପୁରା ବାଲାନ୍ସ ହେଇକି ଚାଲିବ, ଆଉ ଆର କିଛି ସିକ୍ରେଟ୍ ନାହିଁ। ତ ଆପଣମାନେ ଯେବେ ଯେବେ ସେମିତି କିଛି କମେଣ୍ଟ ଦିଅନ୍ତି ବୋଉ ପୁରା ବ୍ୟସ୍ତି ବ୍ୟସ୍ତ ହେଇଯାଏ। ବହୁତ ଜାଗାରେ ମୁଁ ଦେଖିଛି ପୁଅକୁ ଭାରି ଭଲ ପାଇବା, ଆଉ ନାତି କି ନାତୁଣୀ ହେଲେ ତାଙ୍କୁ ଭଲ ପାଇବା। ଆରେ ନାତି ନାତୁଣୀ ଦେଲା ଯେ ତା ସିଏ ଗଲା କୁଆଡ଼େ, ଆଉ ପୁଅ ମୋ ପୁଅ ମୋ ନାତି ନାତୁଣୀ, ଏ ନାତି ନାତୁଣୀ ଆସିଲେ କେଉଁଠୁ? ଆପଣମାନଙ୍କ କମେଣ୍ଟ ସବୁ ପଢି ପଢିକି ବୋଉଙ୍କର ମନକୁ ଆସେ ଯେଉଁ ଜିନିଷ, ସେ ବସି କୁହନ୍ତି ଠିକ୍ ଅଛି ମୁଁ କେତେ କହିବି କେତେ ଲେଖେଇବି, ବେଟର ହେଉଛି ମୁଁ ତୁମକୁ ଡାଇରେକ୍ଟଲି ଆନ୍ସର କରିଦେବି, ଯେତେ କହିଲେ ବି ସରିବନି। ହଉ ଠିକ୍ ଅଛି, ଆଜି ପାଇଁ ଏ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆହୁରି ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁ ଅଛି, କାହିଁକି ନା ବହୁତ ବିଜି ସେଡ୍ୟୁଲ୍ ଚାଲିଛି, ଯିବାର ପ୍ଲାନିଂ ଆରମ୍ଭ ହେଇଛି, ତ କୁଆଡ଼େ ଯାଉଛୁ କ'ଣ ହେଉଛୁ ସେସବୁ ନେକ୍ସଟ ବ୍ଲଗ୍ ଗୁଡ଼ାକରେ ଆପଣ ଦେଖିବେ। ମୋ ପାଇଁ କ'ଣ ସରପ୍ରାଇଜ୍ ପ୍ଲାନ୍ ଅଛି ସେସବୁ ବି ଦେଖିବେ, ତ ବହୁତ ଏନ୍ଜୟ କରିବେ, ତ କନେକ୍ଟ ହେଇକି ରହିଥାନ୍ତୁ ଆମ ସହିତ। ଆମେ କହିନୁ ତାର ପୁରା ସରପ୍ରାଇଜ୍ ରଖିଛୁ, ସେଟା ତାର ଗିଫ୍ଟ। ହଉ ତାହେଲେ ଦେଖିବେ ସେଗୁଡ଼ାକ ନେକ୍ସଟ ବ୍ଲଗ୍ରେ, ଆଜି ପାଇଁ ବିଦାୟ ନେଲୁ, ନମସ୍କାର।